ଆସନ୍ତା ବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କିଟ୍ ଓ କିସ୍ରେ ଆୟୋଜିତ ହେବ 39ତମ ବିଶ୍ୱ କବି ସମ୍ମିଳନୀ। ବିଶ୍ୱ କଳା ଓ ସଂସ୍କୃତି ଏକାଡେମୀ, ୱାର୍ଲଡ ଏକାଡେମୀ ଅଫ୍ ଆର୍ଟସ୍ ଆଣ୍ଡ କଲ୍ଚର, ୱକ୍ ଏବଂ କିଟ୍ ଓ କିସ୍ ସହଯୋଗରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ, ସେହି ସମୟରେ ୱାର୍ଲଡ ପୋଏଟ୍ କଂଗ୍ରେସ ଆରମ୍ଭ ହେବ, ଯାହାକୁ ନେଇ କିଟ୍ ଓ କିସ୍ ଗର୍ବିତ ବୋଲି କହିଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବିଶ୍ୱ କବି ସମ୍ମିଳନୀରେ 100ଟି ଦେଶରୁ 500ରୁ ଅଧିକ କବି ଯୋଗଦେବେ। ଏହାସହ ଦେଶରୁ 2000 ଓ ଓଡ଼ିଶାରୁ ପ୍ରାୟ 2000 କବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀର କନ୍ଷ୍ଟିଚ୍ୟୁସନ୍ କ୍ଲବ୍ରେ ଅନୁଷ୍ଠିତ ପ୍ରେସ୍ ଗେଟ୍ ଟୁଗେଦରରେ ଏହି ସୂଚନା ଦିଆଯାଇଛି। ଏହି ପ୍ରେସ୍ ଗେଟ୍ ଟୁଗେଦରରେ ଡକ୍ଟର ସାମନ୍ତଙ୍କ ସହ ଥିଲେ ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସ ତଥା ୱାର୍ଲଡ ଏକାଡେମୀ ଅଫ୍ ଆର୍ଟସ୍ ଆଣ୍ଡ କଲ୍ଚର କାର୍ଯ୍ୟନିର୍ବାହୀ ପରିଷଦର ସଦସ୍ୟ ଜ୍ୟାକବ୍ ଆଇଜାକ୍। 1969ରେ ପ୍ରତିଷ୍ଠିତ ବିଶ୍ୱ କଳା ଓ ସଂସ୍କୃତି ଏକାଡେମୀ ହେଉଛି ୟୁନେସ୍କୋ ଅନୁବନ୍ଧିତ ଏକ ଅନୁଷ୍ଠାନ ଏବଂ ଏହା କଳା ଓ ସଂସ୍କୃତି ମାଧ୍ୟମରେ ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଭ୍ରାତୃତ୍ୱ ଭାବର ପ୍ରଚାର କରିଥାଏ। ଗତ ଅକ୍ଟୋବର ମାସରେ ଚୀନ୍ର ଗୁଇଝାଉ ରାଜ୍ୟର ସୁୟାଙ୍ଗ କାଉଣ୍ଟିଠାରେ ଅନୁଷ୍ଠିତ ହୋଇଥିଲା 38ତମ ବିଶ୍ୱ କବି ସମ୍ମିଳନୀ। କିଟ୍ ଓ କିସ୍ର ଅନୁରୋଧ ପରେ ୱାକ୍ର ସଭାପତି ଡକ୍ଟର ମାଉରସ୍ୟଙ୍ଗ, ଉପସଭାପତି ପ୍ରଫେସର ଡକ୍ଟର ଅର୍ନେଷ୍ଟୋ କାହାନ ଏବଂ ସାଧାରଣ ସମ୍ପାଦକ ଡକ୍ଟର ମାରିଆ ୟୁଗେନିଆ ସୋବେରୋନୋସି କିଟ୍ ଓ କିସ୍ରେ 39ତମ ବିଶ୍ୱ କବି ସମ୍ମିଳନୀ ପାଇଁ ନିଷ୍ପତ୍ତି ନେଇଥିଲେ। ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ଜାକବ୍, ଯିଏକି ୱାର୍ଲଡ ପୋଏଟ୍ କଂଗ୍ରେସର ଜଣେ ପଦାଧିକାରୀ ଅଛନ୍ତି ଏବଂ ତାଙ୍କର ବହୁତ ଅବଦାନ ୱାର୍ଲଡ ପୋଏଟ୍ କଂଗ୍ରେସକୁ କିଟ୍ ଆଉ କିସ୍ କ୍ୟାମ୍ପସ୍କୁ ଆଣିବାକୁ। ମିଷ୍ଟର ଜାକବ୍, ହ୍ୱାଟ୍ ୟୁ ଥିଙ୍କ୍ ୱାର୍ଲଡ ପୋଏଟ୍ କଂଗ୍ରେସ ଇନ୍ ଓଡ଼ିଶା, ହ୍ୱାଟ୍ ଇଜ୍ ଦ କଣ୍ଟ୍ରିବ୍ୟୁସନ୍ ଅଫ୍ ଡକ୍ଟର ଅଚ୍ୟୁତ ସାମନ୍ତ ଇନ୍ ଦିସ୍? In fact, his contribution is tremendous. You know, 27,000 children are learning. He is taking care of the 27,000 children with 3 meals, accommodation, all care, which means that he is shaping the future of the nation. And he is a wonderful person doing his wonderful work to the society. So we thought of giving this chance to him. To sponsor World Academy of Arts and Cultures program here in Bhubaneswar. How hopeful are you that this Poet Congress will be a great success under the leadership of Dr. Samant or you, Mr. Chakra? It will be. There is a group of people, you know, there is a committee there, and not only that, Dr. Samanta, you know, he organized 2 universities and is going very well. He's a wonderful organizer. So we know that if he can organize 2 universities plus a member of the parliament, then he definitely can manage and organize all these things. Oh, thank you. Thank you for speaking to Kalinga TV. Am sangar thile Mr. Jacob jankara kahiba katha Dr. Samant ebam kit kis campus re jo World Poet Congress sabha ku jauchi seti nischinta bhabare bipula safalata anibo। କ୍ୟାମେରାମ୍ୟାନ୍ ଧନଞ୍ଜୟ ମାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।